କିଛି ଘର ଅଛି ସବୁ ଘରେ ପ୍ରତିଦିନ କିଛି ନା କିଛି ଅଶାନ୍ତି ଲାଗି ରହିଥିବ। ଆ ସାଙ୍ଗରେ ତାର ମନାନ୍ତର, ତା ସାଙ୍ଗରେ ଆର ଝଗଡ଼ା। ଏବଂ କିଛି ଘର ଅଛି ପ୍ରତ୍ୟେକ ଦିନ କୌଣସି ସଦସ୍ୟର ଆଜି କାହାର ମୁଣ୍ଡ ବିନ୍ଧା, କାଲି କାହାର ଜ୍ୱର, କାଲି କାହାର ଥଣ୍ଡା, ଏମିତି ହଉଥିବ। ଗୋଟେ ସୁନ୍ଦର ପ୍ରତିକାର ଶୁଣନ୍ତୁ, ଯଦି ଏମିତି ହଉଥାଏ ତେବେ ଭୋଜନ ଘରର, ଯେଉଁ ଘରେ ଆପଣମାନେ ବସିକି ଖାଉଛନ୍ତି, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଯୋଡ଼ିଏ ମାଛ ଚିତ୍ର କରିଦିଅନ୍ତୁ, ନଚେତ୍ ଯୋଡ଼ିଏ ମାଛର ମୂର୍ତ୍ତି ଆଣିକି ରଖନ୍ତୁ, କିମ୍ବା ମାଛର ଚିତ୍ର ଥିବା କାଗଜ ଆଣିକି ଅଠାରେ ପେଷ୍ଟ କରିକି ମାରିଦିଅନ୍ତୁ ଯୋଡ଼ିଏ ମାଛ। ଦେଖିବେ ଅଶାନ୍ତି ଦୂରେଇ ଯିବ, ଏବଂ ଦେହ ପା ଖରାପ ହଉଥିଲେ ସେଥିରୁ ନିଶ୍ଚିତ ଭାବରେ କିଛି ପରିମାଣରେ ତ୍ରାହି ମିଳିବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଘରେ ଶାନ୍ତି ଶୃଙ୍ଖଳା ରହିବ। ଏହା କରନ୍ତୁ ନା, ନିଶ୍ଚିତ ମଙ୍ଗଳ ହବ। ଶିବଲିଙ୍ଗ ଉପରେ ଆପଣ ବେଲପତ୍ର ଚଢ଼ଉଛନ୍ତି, ଯୋଉ ବେଲପତ୍ରଟି ଚଢ଼ଉଛନ୍ତି ମନେ ରଖିବେ ବେଲପତ୍ରଟି ଯେମିତି ତାଜା ହେଇଥାଏ, ଏବଂ କଟା ଫଟା କଣା ଯେମିତି ନ ହେଇଥାଏ। ବେଲପତ୍ର ତିନୋଟି ଯାକ ପତ୍ର ଯେମିତି ଅକ୍ଷୁର୍ଣ୍ଣ ଥାଏ, ଏବଂ ବେଲପତ୍ର ପଛର ଯେଉଁ ଡେମ୍ପ, ମୁଁ ଦେଖିଛି ବହୁତ ଲୋକ ବେଲପତ୍ର ଛିଡ଼ାନ୍ତି, ଡେମ୍ପ ଲାଗିଥିବ ନେଇ ପଳାନ୍ତି, ନାଇଁ ବେଲପତ୍ରର ଡେମ୍ପଟାକୁ ପତ୍ର ପାଖରୁ ଏମିତି ଟିକିଏ ଛାଡ଼ି ଛିଡ଼େଇ ଦିଅନ୍ତୁ। ଡେମ୍ପ ରଖି ବେଲପତ୍ର ଶିବଲିଙ୍ଗ ଉପରେ କେବେ ଚଢ଼ାନ୍ତୁ ନାହିଁ, ଏକଥା ମନେ ରଖିଲେ ଆପଣଙ୍କର ମଙ୍ଗଳ। ବହୁତ ଲୋକ ଅଛନ୍ତି ଆଜ୍ଞା, ବୟସ ହେଇନଥିବ କିମ୍ବା ବୟସ ଟିକେ ହେଇଗଲେ କାନକୁ ଭଲ ଶୁଭେନି, ଏବେଠୁ ଜାରି ରଖନ୍ତୁ, ଜୀବନ ସାରା କେବେ କାଲା ହେବେନି କି କାନ ରୋଗ କିଛି ହବନି, ମନେ ରଖିଥାନ୍ତୁ। କାନରେ ଟିକେ ଟିକେ ତେଲ ପକାନ୍ତୁ, ଦିନ ନୁହଁ ପ୍ରତି ଶନିବାର ଦିନ ତେଲ ପକାନ୍ତୁ କାନରେ, ଏବଂ ଦିନବେଳେ ନୁହଁ ସୂର୍ଯ୍ୟ ଅସ୍ତ ପରେ ଶନିବାର ଦିନ କାନରେ ଟିକେ ଟିକେ ତେଲ ପକାନ୍ତୁ, ଜୀବନ ସାରା କାନ ରୋଗ କିଛି ହବନି କି ବଧିର ହେବେନି, ଏହା କଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହବ। ଆଜ୍ଞା ମନ୍ଦାର ଫୁଲ ସମସ୍ତଙ୍କ ବାଡ଼ିରେ ଫୁଟେ, ଅନେକ ପ୍ରକାର ମନ୍ଦାର ଅଛି, କିନ୍ତୁ ବିଶେଷ ଭାବରେ ଗୋଟେ ନାଲି ମନ୍ଦାର, ଗୋଟେ ଧଳା ମନ୍ଦାର। ଧଳା ମନ୍ଦାରକୁ ତାନ୍ତ୍ରିକ ଫୁଲ କୁହାଯାଏ, ମା ମାନେ ମନେ ରଖିବେ। ପ୍ରତି ସୋମବାର ଦିନ ଯଦି ଗୋଟିଏ ଧଳା ମନ୍ଦାର ଆଣି ଶିବଙ୍କ ଉପରେ ଚଢ଼ାନ୍ତି, କିମ୍ବା ଘରେ ଯେଉଁ ଠାକୁର ଅଛନ୍ତି ଏ ଠାକୁରଙ୍କୁ ଦିଅନ୍ତୁ, ଏବଂ ଠାକୁରଙ୍କୁ ମନ୍ଦାର ଫୁଲଟା ଦେଲାବେଳେ ହାତ ଯୋଡ଼ିକି ମୁଣ୍ଡିଆଟିଏ ମାରନ୍ତୁ, ଏବଂ ବିଶେଷ ଭାବରେ ଶିବଙ୍କ ଉପରେ ଏ ଧଳା ମନ୍ଦାର ଦିଅନ୍ତୁ। ମନେ ରଖିବେ ଆଜ୍ଞା, କୌଣସି ତନ୍ତ୍ର ମନ୍ତ୍ର ଆପଣଙ୍କ ଘରକୁ ପ୍ରବେଶ କରିପାରିବନି। ଯଦି ପ୍ରତ୍ୟେକ ସୋମବାର ଗୋଟିଏ ଧଳା ମନ୍ଦାର ଶିବଙ୍କ ଫଟୋ ହଉ, ଶିବଙ୍କ ଲିଙ୍ଗ ହଉ, ତା ଉପରେ ଯଦି ଚଢ଼ଉଥାନ୍ତି, କୌଣସି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଏସବୁ ଆପଣଙ୍କ ଘରକୁ ପ୍ରବେଶ କରିପାରିବନି। ସମସ୍ତଙ୍କ ଠାକୁର ଘରେ ଆଜ୍ଞା ଘଣ୍ଟି ଥାଏ, ସମସ୍ତେ ଠାକୁର ଘରେ ଘଣ୍ଟି ବଜାନ୍ତି, କିନ୍ତୁ ମନେ ରଖିବେ ଆଜ୍ଞା, ଯାହା ଘରେ ଘଣ୍ଟି ଉପରେ ଗରୁଡ଼ ଚିତ୍ରଟିଏ ଅଙ୍କା ହେଇଥାଏ, ଗରୁଡ଼ ଚିତ୍ର ଥିବା ଘଣ୍ଟି ଯାହାର ଠାକୁର ଘରେ ନୀତି ବାଜୁଥାଏ, ସେ ଘରକୁ ଅଗ୍ନିଭୟ, ବଜ୍ରଭୟ, ଚୌରଭୟ ଏ ତିନିଟାଙ୍କ ଭୟ ସେ ଘରକୁ କେବେ ବି ପ୍ରବେଶ କରେନି, ମନେ ରଖିଥିବେ କଥା। ତେଣୁ ଘଣ୍ଟି ବଜାନ୍ତୁ, ଗରୁଡ଼ ଚିତ୍ର ଥିବା ଘଣ୍ଟି ଯେମିତି ହେଲେ ଖୋଜିକି ଆଣିକି ଠାକୁର ଘରେ ବଜାନ୍ତୁ, ବହୁତ ମଙ୍ଗଳ। ଆପଣମାନେ କୌଣସି ପୂଜାପର୍ବାଣି ହେଲେ, କୌଣସି ପୂଜାକର୍ମ ହେଲେ ଦୁବ ଘାସ ଛିଡ଼େଇକି ପୂଜାରେ ବ୍ୟବହାର କରାଯାଏ, କିନ୍ତୁ ମନେ ରଖିବେ କେବେ ହେଲେ ରବିବାର ଦିନ ଦୁବ ଛିଡ଼େଇବେ ନାହିଁ, ଏକଥା ମନେ ରଖିବେ। ଏବଂ ଗଛ ମୂଳେ ସବୁ ଗାଧେଇକି ପାଣି ଦିଅନ୍ତି, ବର ଗଛ ମୂଳେ, ଓସ୍ତ ଗଛ ମୂଳେ ପାଣି ଦିଅନ୍ତି। ବିଶେଷ ଭାବରେ ରବିବାର ଏବଂ ବୁଧବାର ଦିନ ବର ଗଛ ମୂଳରେ କେବେ ପାଣି ଢାଳିବେନି, ଏ ଯୋଡ଼ିକ ଜିନିଷ ମନେ ରଖିବେ। ରବିବାର ଦିନ ଦୁବ ଛିଡ଼େଇବେନି, ଏବଂ ରବିବାର ବୁଧବାର ଦିନ ବର ଗଛ ମୂଳରେ ପାଣି ଦେବେନି, ଏହା କଲେ ଆପଣଙ୍କର ମଙ୍ଗଳ। ଆପଣ କୁଆଡ଼େ ଯାତ୍ରା କରୁଛନ୍ତି, ଯାତ୍ରା କଲାବେଳେ ଯଦି ରବିବାର ଦିନ ଯାତ୍ରା କରୁଥାନ୍ତି, ରବିବାର ଦିନ
ମୁଣ୍ଡରେ ହାତ ଦେଇକି ଯାତ୍ରା ଆରମ୍ଭ କରିବେ। ସୋମବାର ଦିନ ମୁହଁରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ମଙ୍ଗଳବାର ଦିନ ଗଳାରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ବୁଧବାର ଦିନ ପେଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଗୁରୁବାର ଦିନ ବେନି ପାର୍ଶ୍ୱ ଦ୍ୱିପଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶୁକ୍ରବାର ଦିନ କାନରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶନିବାର ଦିନ ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଯଦି ଏମିତି ଯାତ୍ରା ଆରମ୍ଭ କରନ୍ତି ତେବେ ଏ ଯାତ୍ରାରେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏ ସାତଟି ବାରର କଥା ମନେ ରଖିଲେ ନିଶ୍ଚିତ ମଙ୍ଗଳ ହେବ। କିନ୍ତୁ ଛୋଟ ଛୋଟ ଛୁଆମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ସ୍ମରଣ ଶକ୍ତି ଠିକ୍ ରହୁନି। ସକାଳେ ପଢ଼ିଥିବା ପାଠକୁ ସନ୍ଧ୍ୟାବେଳେ ଭୁଲି ଯାଆନ୍ତି। ମନେ ରଖିବେ, ସେଇମାନଙ୍କ ପାଇଁ ଯେଉଁମାନେ ସ୍ମରଣ ଶକ୍ତି ବଢ଼େଇବାକୁ ଚାହୁଁଛନ୍ତି, ଯେଉଁ ଜାଗାରେ ବରଗଛ ଅସ୍ୱସ୍ଥ ଗଛ ଏକାଠି ଥିବ ଯେଉଁ ଜାଗାରେ, ସେଇ ତାରି ମୂଳରେ ପ୍ରତିଦିନ 20 ମିନିଟ ଲେଖା ବସାନ୍ତୁ। ଏବଂ ଯାହାର ସ୍ମରଣ ଶକ୍ତି ହାନି ହେଇଯାଉଛି ତାକୁ 20 ମିନିଟ ଲେଖା ବସାନ୍ତୁ। ବରଗଛ ଓସ୍ତ ଗଛ ଯେଉଁଠି ଏକାଠି ଥିବ ସେଇଠି ବସାନ୍ତୁ ପ୍ରତ୍ୟେକ ଦିନ 3 ମାସ କରନ୍ତୁ, ଦେଖନ୍ତୁ ତା ସ୍ମରଣ ଶକ୍ତି କେତେ ବଢ଼ୁଛି। ଏହା ସତ୍ୟ ଏବଂ ଉପନିଷଦରେ ଏ କଥା ଅଛି। ଆପଣଙ୍କର ପୁଅର କିମ୍ବା ଆପଣଙ୍କର ଝିଅର ଯଦି ଜନ୍ମଦିନ ପାଳନ କରୁଛନ୍ତି, ଆଉ କ'ଣ କରନ୍ତୁ ନ କରନ୍ତୁ ଏ କଥା ମୁଁ କହୁନି, କିନ୍ତୁ ମନେ କରି ଛୁଆର ଜନ୍ମଦିନ ଦିନ ତା ଦେହରେ ଟିକେ ଖସା ତେଲ ମାରିଦେବେ ଏବଂ ଖସା ଲଡ଼ୁ ତାକୁ ଖାଇବାକୁ ଦେବେ। କାହିଁକିନା ଖସା ହେଉଛି ବିଘ୍ନ ବିନାଶକ ଶସ୍ୟ। ଖସା ଲଡ଼ୁ ଖାଇଲେ, ଖସା ତେଲ ମାରିହେଲେ ଆସନ୍ତା ବର୍ଷ ଜନ୍ମଦିନ ପର୍ଯ୍ୟନ୍ତ ତାର କିଛି ବିଘ୍ନ ଆସିବନି। ଏ କଥା କରନ୍ତୁ ନା, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ସନ୍ତାନର ମଙ୍ଗଳ ହେବ, ଏ ସମାଜର ମଧ୍ୟ ମଙ୍ଗଳ ହେବ। ବାବୁମାନେ ମନେ ରଖିବେ, ଜନ୍ମ ମାସ, ଜନ୍ମଦିନ ଏବଂ ଜନ୍ମ ନକ୍ଷତ୍ର, ଏଇ 3 ଦିନରେ ପୁଅ ଝିଅଙ୍କର ବିବାହ କେବେ ବି କରନ୍ତୁ ନାହିଁ। ଜନ୍ମ ମାସ, ଜନ୍ମଦିନ, ଜନ୍ମ ନକ୍ଷତ୍ର, ଏଇ 3 ଦିନ ନିହାତି ବାରଣ କରନ୍ତୁ। ପୁଅ ଝିଅଙ୍କର ବାହାଘର ଏଇ 3 ଦିନରେ କେବେ କରନ୍ତୁ ନାହିଁ, ଏହା କ୍ଷତିକାରକ। ପାଳନ କଲେ ମଙ୍ଗଳ ହେବ। ଆପଣମାନେ ଘରେ ଠାକୁର ପୂଜା କଲାବେଳେ ଯଦି ବିନା କାରଣରେ, କୌଣସି କାରଣ ନଥାଇ ଛୁଆଟା କାନ୍ଦେ, ତାହେଲେ ଜାଣିବେ କିଛି ଅଶୁଭ ଘଟଣା ଘଟିବାର ଅଛି। ଆ ପ୍ରତିକାର ନିମନ୍ତେ ତୁରନ୍ତ ଘରୁ ଟିକିଏ ଟିପରେ ହଳଦୀ ଗୁଣ୍ଡ ଆଣି ଠାକୁର ଘର କାନ୍ଥରେ ଟିକେ ଲଗେଇ ଦିଅନ୍ତୁ, ଅଶୁଭ ଦୋଷଟା ଦୂରେଇ ଯିବ। ପୁରୁଷମାନେ ପୂଜା କଲାବେଳେ କେବେ ଦୁର୍ଗାଙ୍କ ମୂର୍ତ୍ତିରେ କିମ୍ବା ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗେଇବେନି। ଆଉ ନାରୀମାନେ ପୂଜା କଲାବେଳେ ହନୁମାନଙ୍କ ଫଟୋରେ କିମ୍ବା ହନୁମାନଙ୍କ ମୂର୍ତ୍ତିରେ କେବେ ସିନ୍ଦୁର ପିନ୍ଧେଇବେନି। କିନ୍ତୁ ବ୍ରାହ୍ମଣମାନେ ତ ପୁରୁଷ ନା, ସେମାନେ ଯେତେବେଳେ ପୂଜା କରିବେ ସେମାନେ ଲଗେଇଲେ, ମନ୍ତ୍ରପୁତ କରି ଲଗେଇଲେ ସେଥିରେ ଦୋଷାବହ ନଥାଏ।